ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସି ଉଜାଡ଼ି ଦେଇଛି ଉତ୍ତର ବାଲେଶ୍ୱରର ଚାଷୀଙ୍କର ଜୀବନ ଜୀବିକା। ଦୁଇଥର ତଳିଘେରା ନଷ୍ଟ ହେବା ପରେ ଉତ୍କଟ ମୂଲ୍ୟ ଦେଇ ବିଭିନ୍ନ ସ୍ଥାନରୁ ବିହନ ସଂଗ୍ରହ କରି ଜମି ରୋଇ ଚାଷୀ ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିଲା ବେଳେ ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ତେଣୁ ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଖାଲିନା ଗ୍ରାମର 700ରୁ ଉର୍ଦ୍ଧ୍ୱ ଚାଷୀ। ମୁଁ ଖାଲନା ଗ୍ରାମର ଚାଷୀ। ମୋ ନାଁ ଅଜିତ କୁମାର ସିଟ୍। ଚାଷକୁ ନେଇ କ'ଣ କହିବା? ଚାଷକୁ ନେଇ ହେଉଛି ଯେ ପ୍ରଥମ ଥର ଆମେ ତଳି ପକେଇଥିଲୁ, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତାପରେ ଆମେ ଉଚ୍ଚା ଜାଗାରୁ, ନାପରୁ କିମ୍ବା 10 କିଲୋ 20 କିଲୋମିଟର ଦୂରରୁ ଆମେ ବିହନ ଆଣି ସବୁ ଖାଲି ସ୍ଥାନ ଗୁଡ଼ାକ ପୂରଣ କରିବା ପାଇଁ ସବୁ ବିହନ ଲଗେଇଲୁ। ଲଗେଇଲା ପରେ ପୁଣି ଆଉ ଷଷ୍ଠ ଥର ବନ୍ୟା ଆସି ପୁରା ସବୁ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଆମେ ବୁଝିବା କେପରି ମେଣ୍ଟିବୁ, ଋଣ କେପରି ସୁଝିବୁ? ପରିବା କେମିତି କଣ? ଆଉ ପରିବାର ଚଳିବା ପାଇଁ ଆମ ପାଖରେ ଦାବି କଣ ରହିବ? ସରକାର ପାଖରେ ଦାବି ଏତିକି କରୁଛୁ ଯେ ଆମେ ଯେଉଁ ଇନ୍ସୁରାନ୍ସ କରିଛୁ, ସେଇ ଇନ୍ସୁରାନ୍ସରୁ ଆମକୁ ଟିକେ ଭରଣ ଦେଲେ ଆମେ ଟିକେ ଉପକୃତ ହେବୁ। ଚାଷୀ ତତ୍ସଙ୍ଗେ ସଙ୍ଗେ ନିକଟସ୍ଥ ଯେଉଁ ନାମ୍ପସ୍ଥିତ ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିର ସଭାପତି ଅଛି ବର୍ତ୍ତମାନ। ଚାଷକୁ ନେଇ କଣ କହିବ? ଚାଷକୁ ନେଇ କହିବି ମାନେ ଏଇଟା ସୁବର୍ଣ୍ଣରେଖାର ଷଷ୍ଠତମ ବନ୍ୟା। ଷଷ୍ଠତମ ବନ୍ୟାରେ ସେଇଥିପାଇଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣ ଆମର ବାର୍ତ୍ତାଟା ନିଶ୍ଚିତ ପାଖରେ ସରକାରଙ୍କ ପାଖରେ ପହଞ୍ଚେଇବେ ଆପଣଙ୍କ ଜରିଆରେ ବା ଅନ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ। କେମିତି ଏ ଗାଁର ଲୋକ ଏ ଚାଷର ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ଫସଲ ବୀମା, ଫସଲ ବୀମା, ଫସଲ ବୀମା, ତ ସବୁ ଚାଷୀ ନିଶ୍ଚିତ ଭାବରେ ସୋସାଇଟି ବା ଅନଲାଇନ୍ ପଞ୍ଜୀକରଣ କେନ୍ଦ୍ରରେ କରିଛନ୍ତି, କିନ୍ତୁ ତାର କ୍ଷତିପୂରଣ ପାଉନାହାନ୍ତି। ଗତ ବର୍ଷରୁ କ୍ଷତିପୂରଣ ହେଇକିରି ମଧ୍ୟ ଚାଷୀ କୂଳ ବର୍ତ୍ତମାନ ସୁଦ୍ଧା ହତାଶ। ଏଥର ପାଞ୍ଚ ପାଞ୍ଚ ଥର ବନ୍ୟା ପର୍ଯ୍ୟନ୍ତ, ତା ପୂର୍ବରୁ ପ୍ରଥମରୁ ତଳି ପଚିଲା ଲୋକଙ୍କର, ସେଠି ଗୋଟେ ମାନେ ଚାଷୀଙ୍କ ମୁଣ୍ଡରେ ଗୋଟେ ମାଡ଼ ହେଲା। ଦ୍ୱିତୀୟରେ ତଳି ପକେଇକିରି ଯଦି ମାନେ ଉଚ୍ଚା ଜାଗାରେ କିଏ କାହା ଜମିରେ ନେଇକିରି ଉଚ୍ଚାରେ ଯାଇକିରି ତଳି ପକେଇଲେ ଅନ୍ୟ ନାପ ପାଖାପାଖିରେ, ସେଠି ମଧ୍ୟ ସେ ତଳି ଆଣିକିରି ବର୍ତ୍ତମାନ ରୋଇବାରେ ଯାହା କିଛି ଟିକେ ଚାଲିଥିଲା, ପାଞ୍ଚ ଥର ବନ୍ୟା ହେବାରେ ନଷ୍ଟ ହେଲା ଏଥର।